ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସମୟରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଥିବା ପାଖାପାଖି 48,56,000 ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ ମାସ, ଜୁଲାଇ ମାସ ଏବଂ ଅଗଷ୍ଟ ମାସର 3 ମାସର ଭତ୍ତା ଅଗ୍ରିମ ଆକାରରେ ଦିଆଯିବ। ଗତବର୍ଷ ମଧ୍ୟ 2ଟି ପର୍ଯ୍ୟାୟରେ ତାହା ମଧ୍ୟ କରାଯାଇଥିଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଭତ୍ତା ଏଇଗୁଡ଼ିକ ପାଖାପାଖି 1.5 ଲକ୍ଷ ହିତାଧିକାରୀ ଯେଉଁମାନଙ୍କର ଇ ପେମେଣ୍ଟରେ ହେବ ସେମାନେ ଚାହିଁଥିଲେ, ବାକି ଯେଉଁ ତ ରହିଲେ ତାଙ୍କର ଘର ଦୁଆ ମୁହଁରେ ପେନ୍ସନ୍ ଭତ୍ତା ବା ଅର୍ଥ ଦିଆଯିବ। ଏ ସମ୍ପର୍କରେ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଘୋଷଣା କରିଥିଲେ ଯେ କୋଭିଡ଼ରେ ପ୍ରାଣ ହରାଇଥିବା ଏବଂ ଉଭୟ ପ୍ୟାରେଣ୍ଟସ୍କୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା କୋଭିଡ଼ ଏକ ସ୍ୱତନ୍ତ୍ର ସେକ୍ସନ୍ ମଧୁବାବୁ ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ ଭତ୍ତା ବାବଦରେ ଅର୍ଥ ଦିଆଯିବ, ଭତ୍ତାର ପରିସରକୁ ତାଙ୍କୁ ଅଣାଯିବ। ଏଇ ଏବଂ ମୁଖ୍ୟମନ୍ତ୍ରୀ ଦେଖୁ ଏହି କାର୍ଯ୍ୟକ୍ରମକୁ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ 6ଟି ଜିଲ୍ଲାରୁ 12 ଜଣ ପିତାମାତା ହରାଇଥିବା ପିଲାଙ୍କୁ ଚିହ୍ନଟ ତହସିଲଦାରଙ୍କ ସୁପାରିଶରେ ଚିହ୍ନଟ କରାଯାଇଛି ଏବଂ ତାଙ୍କ ସମ୍ପର୍କୀୟ ନାଁ ମଧ୍ୟ ବିଭାଗକୁ ଆସିସାରିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରୁ 3 ଜଣ ଲେଖାଏଁ, 6 ଜଣ ଏବଂ ଭଦ୍ରକ, ରାୟଗଡ଼ା ଓ ଦେବଗଡ଼ରୁ 2 ଜଣ ଲେଖାଏଁ। ଉଭୟ ପିତାମାତାଙ୍କ ହରାଇଥିବା ପିଲାଙ୍କ ନାଁ ଆସିଛି 12 ଜଣ। ଏମାନଙ୍କୁ ମଧୁବାବୁ କୋଭିଡ଼ ପରିସର ଭିତରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଖୁବ୍ ଶୀଘ୍ର, ହୁଏତ ଆର ସପ୍ତାହରେ ପ୍ରଥମ ଦିନେ 2 ଦିନ ଭିତରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ। କେତେ ଭତ୍ତା ଦିଆଯିବ ତା ପାଇଁ କିଛି? ସର୍ବନିମ୍ନ ତ 5 ଟଙ୍କା ରହିଛି। ସାର୍, ସେମାନଙ୍କୁ 3 ମାସର ସେ ଏକାଠି ଦେବେ ନିଶ୍ଚୟ। ଏଇ ଯେଉଁ ଆପଣ କହିଲେ ଯେଉଁ 3 ମାସର ଏକାଠି ଦିଆଯିବ ଏବଂ ଦୁଆର ମୁହଁରେ ପହଞ୍ଚିବ, ସହରାଞ୍ଚଳ ଗ୍ରାମାଞ୍ଚଳ ସବୁଆଡ଼େ 48,56,000 ହିତାଧିକାରୀ ଅଛନ୍ତି, 1.5 ଲକ୍ଷ ଇ ପେମେଣ୍ଟରେ ଅଛନ୍ତି, ଆଉ ବାକି ଯାହା ରହିଲେ ତାଙ୍କୁ ହେଲା। ଏବଂ ଏପରିକି ଏ ଯେଉଁ ଅର୍ଫାନ୍ ଯେଉଁମାନଙ୍କର ଇଏ ହେଇଛି, ସେମାନେ ଯେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ବା ତାଙ୍କୁ ଯେ ଚାହିଁବେ ତାଙ୍କର ଯେ ଅଧିକାଂଶ ମାଇନର ଥିବେ, ତାଙ୍କ ଜଣେ ଗାର୍ଡିଆନ୍ ରହିବେ, କାରଣ ବ୍ୟାଙ୍କ ଆକାଉଣ୍ଟରେ ଗାର୍ଡିଆନ୍ ଖୋଲିବେ, ସେଇଟାକୁ ନିଶ୍ଚିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।